Hi everyone, welcome to Odisha school mate. ଏହି ଭିଡ଼ିଓଟିରେ ମୁଁ ଓଡ଼ିଆ ଶିକ୍ଷାଦାନର ସରଳ ପଦ୍ଧତି ବିଷୟରେ ଆଲୋଚନା କରିବି। ମୁଁ ପ୍ରଥମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ସେଇ ମୋ ପ୍ରିୟ ଜନ୍ମଭୂଇଁ ନେଇଛି। ଏହା ହେଉଛି ପ୍ରଥମ ପାର୍ଟ, ତା ଅର୍ଥ ହେଉଛି ପ୍ରଥମ ଦିନ ଯାହା କିଛି ପଢ଼ାଯିବ ତାଠାରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ପାର୍ଟ ଆଲୋଚନା କରାଯିବ। Let's start. ପ୍ରଥମେ ଆମେ ଶିକ୍ଷଣ ପରିଯୋଜନା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରେଣୀ ହେଉଛି ତୃତୀୟ, ବିଷୟ ସାହିତ୍ୟ, ଆଲୋଚ୍ୟ ବିଷୟ ହେଉଛି ସେଇ ମୋ ପ୍ରିୟ ଜନ୍ମଭୂଇଁ। ଦିବସ ପ୍ରଥମ, ସମୟ 45 ମିନିଟ୍। ଏଠାରେ ସାଧାରଣ ଉଦ୍ଦେଶ୍ୟ ରହିଛି ଶିକ୍ଷାର୍ଥୀମାନଙ୍କର ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତାର ବିକାଶ ହେବ। ଶିକ୍ଷାର୍ଥୀମାନଙ୍କର ସାହିତ୍ୟିକ ମନୋଭାବ ସୃଷ୍ଟି ହେବ। ପିଲାମାନେ ଓଡ଼ିଆ ଶିକ୍ଷଣ ପ୍ରତି ଆଗ୍ରହୀ ହେବେ। ମାତୃଭାଷା ମାଧ୍ୟମରେ ସୃଜନାତ୍ମକ ଲିଖନ କରିବେ। ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ହେବ। ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ପଠନ କରିବେ ଏବଂ ଭାଷାର ବ୍ୟବହାର କରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କବିତାର ଉପଯୁକ୍ତ ଆବୃତ୍ତି କରିବେ, କବିତାର ଅଭିନୟ କରିବେ, କବିତାର ପୃଷ୍ଠଭୂମି ସମ୍ବନ୍ଧରେ କହିବେ, କଷ୍ଟହେତୁ ଚିହ୍ନଟ ଓ ଦୂରୀକରଣ କରିବେ। ଏଠାରେ ଆମେ ଶିକ୍ଷଣ ସାମଗ୍ରୀ ନେଇପାରିବା ବିଭିନ୍ନ ପ୍ରକାରର, ତଥା କବିତା ସମ୍ବନ୍ଧୀୟ ଚିତ୍ର, କାର୍ଯ୍ୟଫର୍ଦ୍ଦ, ସାହିତ୍ୟ ବହି ଇତ୍ୟାଦି। ଶିକ୍ଷଣ କାର୍ଯ୍ୟ 1 ଅର୍ଥାତ୍ ସକ୍ରିୟାତ୍ମକ କାର୍ଯ୍ୟରେ ଆମେ ପ୍ରଥମେ ପିଲାମାନଙ୍କୁ you ଆକାରରେ ବସାଇବା, ପୃଥିବୀପୃଷ୍ଠ କ'ଣ କ'ଣ ଅଛି ଜନନ କରି କହିବାକୁ ସୂଚନା ଦେବା। ଏହିପରି ଭାବରେ କିଛି ସମୟ ଆଲୋଚନା ହେବ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାର ଠିଆ କରାଇ ଉପଯୁକ୍ତ ସୁରରେ କବିତାଟାକୁ ଆବୃତ୍ତି କରିବେ ଓ ପିଲାମାନେ ଶୁଣିବେ। ପରବର୍ତ୍ତୀ ସମୟରେ ଶିକ୍ଷକ ଆବୃତ୍ତି କରିବେ ଓ ପରେ ପିଲା ଆବୃତ୍ତି କରିବେ। ତାପରେ ଶିକ୍ଷକ ଆବୃତ୍ତି କରିବେ, ପିଲା ଆବୃତ୍ତି କରିବେ। ଏଇଭଳି ଭାବରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆବୃତ୍ତି ଓ ଅଭିନୟ ଚାଲିବ। ଶେଷରେ ଶିକ୍ଷଣ କାର୍ଯ୍ୟ 10ରେ କବିତାର ପୃଷ୍ଠଭୂମି ସମ୍ବନ୍ଧରେ ଶିକ୍ଷକ ଆଲୋଚନା କରିବେ। ଏଥିପାଇଁ ସେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବେ। ପିଲାମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ଶିକ୍ଷକଙ୍କୁ ପଚାରିପାରିବେ, ଯାହା ଶିକ୍ଷକ ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ 11ରେ ଶିକ୍ଷକ ପ୍ରଥମ ଓ ଦ୍ୱିତୀୟ ପଦ ଆବୃତ୍ତି କରିବେ ଓ ପିଲାମାନଙ୍କୁ ନୂତନ ଶବ୍ଦ ବାଛିବାକୁ ସୂଚନା ଦେବେ। ଶିକ୍ଷଣ କାର୍ଯ୍ୟ 12ରେ ପିଲାମାନଙ୍କ ଦ୍ୱାରା ନୂତନ ଶବ୍ଦର ଚିହ୍ନଟ ଅର୍ଥ ଶିକ୍ଷକ ଦ୍ୱାରା ଆଲୋଚନା ହେବ। ଏଥିପାଇଁ ଶିକ୍ଷକ ଚିତ୍ର ର ବ୍ୟବହାର କରିପାରିବେ। ସେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ପିଲାମାନଙ୍କୁ ବୁଝାଇ ପାରିବେ। ପ୍ରଥମ ଦିନ କାର୍ଯ୍ୟ ଏତିକି ଥିଲା। ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ପାର୍ଟ ଅର୍ଥାତ୍ ଦ୍ୱିତୀୟ ଦିନ ଯାହା ପଢ଼ାଯିବ ତାହା ଆଲୋଚନା କରାଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.